ବାରିପଦାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମେଗା ରୋଡ୍ ଶୋ ମଧ୍ୟ ଚାଲିଛି ଏବଂ ଲୋକଙ୍କ ମଧ୍ୟ ବେଶ ଜନସମର୍ଥନ ଦେଖିବାକୁ ମଧ୍ୟ ମିଳୁଛି। ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଲୋଚନା କରିବା। ସାର୍, ଯେହେତୁ ବାରିପଦାରେ ଆଜି ମେଗା ରୋଡ୍ ଶୋ ରହୁଛି, ଲୋକଙ୍କ ଯେଉଁ ଜନସମୁଦ୍ର କେମିତି ଦେଖୁଛନ୍ତି? ପୁରା ଦେଖନ୍ତୁ, ଇଏ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା, ବିଶ୍ୱାସ ଆଉ ସ୍ନେହ, ଦୁଇଟି କଥା ମୁଁ କହିବି। ମୁଁ ଆଜି ଆସିଛି ମୋର ସୌଭାଗ୍ୟ, ଯେଉଁ ଜିଲ୍ଲାରେ ଦେଶର ପରମ ଆଦରଣୀୟ ରାଷ୍ଟ୍ରପତିଙ୍କର ଜନ୍ମସ୍ଥାନ, ସେ ଜିଲ୍ଲାରେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯାଉ। ଏଇପାଇଁ ମୋର ଦଳର ନେତା, ମୋର ସହଯୋଗୀ ନବଚରଣ ମାଝୀ ଏଠି MP କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ ସମର୍ଥନ ମାଗିବା ପାଇଁ ଆସିଛି। ଦ୍ୱିତୀୟ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। 24 ବର୍ଷର ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ଅତ୍ୟାଚାର, ବେରୋଜଗାରୀରେ ବିଫଳ ହୋଇଥିବା, ରୋଜଗାର ଦେବାରେ ବିଫଳ ହୋଇଥିବା, ଏ ସରକାର ବିରୁଦ୍ଧରେ ପରିବର୍ତ୍ତନର ମନ ଲୋକ ବନେଇଲେଣି, ତାର ଏଇଟା ପ୍ରତିଫଳନ, ଏଇଟା ଲୋକମାନଙ୍କର ନିର୍ଣ୍ଣୟ। ପରିବର୍ତ୍ତନ ହେବ ଓଡ଼ିଶାରେ, ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ବର୍ଷା ଏତେ ହେଲା, ତଥାପି ଲୋକ ମଧ୍ୟ ପିଛା ଛାଡ଼ିଲେନି, ଆପଣଙ୍କୁ ବିଭିନ୍ନ ଜାଗାରେ ସ୍ୱାଗତ ମଧ୍ୟ କଲେ, ଆପଣଙ୍କ ସହିତ ରମ୍ବା ରାଲିରେ ମଧ୍ୟ ଯାଉଛନ୍ତି, ସେଇଟା କେମିତି ହେଲା ଦେଖିଲେ? ଦେଖନ୍ତୁ, ତନ୍ତ୍ରରେ ବନେଇ ନିଅନ୍ତି, କିଛି ବି ଆସୁ, ଯେଉଁମାନେ ଭାବୁଛନ୍ତି ଆମେ ଓଡ଼ିଶାରେ ଟଙ୍କା ବାଣ୍ଟିକି ଦୁର୍ନୀତିରେ ଯେଉଁ ଆଦାୟ କରିଛନ୍ତି, ଏମାନେ ଓଡ଼ିଆ ଲୋକଙ୍କର ରକ୍ତକୁ ସୁଚିକି ଲୁଟ୍ ନୀତିରେ ଯେଉଁମାନେ ଟଙ୍କା ଗଚ୍ଛିତ କରି ରଖିଛନ୍ତି, ସେମାନଙ୍କ ପାଖରେ ଗୋଟିଏ ଅସ୍ତ୍ର, ଟଙ୍କା ବାଣ୍ଟିକି ଭୋଟ୍ କିଣିମୁ। ଇଏ ଆଜିର ଶୋଭାଯାତ୍ରା, ଇଏ ବର୍ଷା, ଇଏ ଯେଉଁ ଲଘୁଚାପ ସତ୍ତ୍ୱେ ଯେଉଁ ବିଷମ ପରିସ୍ଥିତି ହେଲା, ତାପରେ ବି ଲୋକମାନଙ୍କର ଯେଉଁ ଉତ୍ସାହ, ଇଏ ପ୍ରମାଣିତ କରୁଛି ଓଡ଼ିଶାରେ କିଛି କାମ ଦେବନି, ପରିବର୍ତ୍ତନ ହେବ। କଥା, ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପୁରା ରହିଛି ମୟୂରଭଞ୍ଜ, ଏବଂ ରାଜ୍ୟ ସରକାର ବିଭିନ୍ନ ସମୟରେ ଶୋଷଣ କରୁଛନ୍ତି ଆଦିବାସୀମାନଙ୍କୁ, ଅଭିଯୋଗ ମଧ୍ୟ ଏଠାକୁ ଲୋକ ମଧ୍ୟ କହୁଛନ୍ତି, ସେଇଟା ତ କେମିତି ଦେଖୁଛନ୍ତି? ସେମାନେ ଆଦିବାସୀମାନଙ୍କ ଜମି ଚୋରି କରିବା ପାଇଁ କ୍ୟାବିନେଟ୍ରେ ଖୁଲମ୍ ଖୁଲା ନିର୍ଣ୍ଣୟ କଲେ, ଆଦିବାସୀମାନଙ୍କ ଜମି ବିକ୍ରି ହୋଇପାରିବନି, ୟା ପାଇଁ ସାମ୍ବିଧାନିକ ସୁରକ୍ଷା ଅଛି, ବ୍ୟବସ୍ଥା ଅଛି, ଏମାନେ ତ ସବୁ ୟାଙ୍କର ସବୁ ସୀମାଙ୍କୁ ଟକେଇଲେ, ଯେତେବେଳେ କହିଲେ ତାଙ୍କ ଜମି ବିକ୍ରି କରିଦେଇପାରିବ, ନେଇ ନିଆଯାଇପାରିବ, ଏଇମାନେ କିଛି ନ ହେଇପାରି, ଏ ସରକାର ତାର ଦୁଃସାହସ କଲା। ଆଦିବାସୀ ଲୋକମାନଙ୍କ ରୋଜଗାର, ଆଦିବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ, ଏଗୁଡ଼ିକରେ ମହିଳା ବହୁତ ପଛରେ। ସୁବର୍ଣ୍ଣରେଖା ପ୍ରକଳ୍ପ ଏଠି ପୂର୍ଣ୍ଣାଙ୍ଗ ହେଇନି, ଏଠିକାର ଜିଲ୍ଲାର ଶିକ୍ଷାମନ୍ତ୍ରୀ ଅଛନ୍ତି କିନ୍ତୁ ସ୍ଥାୟୀ ଶିକ୍ଷକ ନାହାନ୍ତି, କ'ଣ ଭାବୁଛନ୍ତି ଲୋକ ଏହା ଉପରେ କିଛି ମତ ଦେବେ ନାହିଁ? ଲୋକ ଏଥର ନିର୍ବାଚନରେ ସ୍ପଷ୍ଟ ମତ ଦେବେ। ରାଜ୍ୟର ଏକ ତୃତୀୟାଂଶ ଲୋକ ଆଉ ମୟୂରଭଞ୍ଜ ଭଳିଆ ଜିଲ୍ଲାରୁ ପାଖାପାଖି ଅଧା ଲୋକ ଘର ଛାଡ଼ିକି ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ୟାଠୁ ଦୁର୍ଭାଗ୍ୟଜନକ କିଛି କଥା ନଥାଇପାରେ, ୟା ପାଇଁ ଲୋକ ମନ ବନେଇଲେଣି ମତ ପରିବର୍ତ୍ତନ ପାଇଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ସେ ବର୍ତ୍ତମାନ ବାରିପଦାରେ ଅଛନ୍ତି ଏବଂ ବାରିପଦାରେ ମେଗା ରୋଡ୍ ଶୋର ସେ ଯୋଗ ଦେଇଛନ୍ତି। ଏଠି ସେ ବାରିପଦାରେ BJP ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନ ଏବଂ ଏଠାରେ ଲୋକସଭା ସାଂସଦ ପ୍ରାର୍ଥୀ ନବଚରଣ ମାଝୀଙ୍କ ପାଇଁ ସେ ଭୋଟ୍ ପ୍ରଚାର କରୁଛନ୍ତି, ଏବଂ ଏହା ସହିତ ମୟୂରଭଞ୍ଜ ଲୋକସଭା ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟ୍ ପ୍ରଚାର କରିକି BJPକୁ ଭୋଟ୍ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।